ମୋତେ ଲାଗୁଛି ମୁଁ ବୋଧେ ଗେଟ୍ ପାସ୍ କରିକି କାଲି ଯେଉଁ ଗଲି ସେତେବେଳେ ବୋଧେ ତାଙ୍କ ସ୍ୱାସ୍ଥ୍ୟଟା ଖରାପ ହୋଇଗଲା, ସେ ଭିଡ଼ିଓ ଛାଡ଼ିଦେଲେ। ଆଉ ୟା ପୂର୍ବରୁ ତ ମୁଁ 11 ଡେଜ୍ ବସିଥିଲି, ତାପରେ ଏବେକୁ 5-6 ଡେଜ୍ ହେଲାଣି ଯେଉଁ ବସିଛି। ଆଉ ମୁଁ ବାହାରେ ବସିବା ଟାଇମ୍ରେ ତାଙ୍କେ ଯେତେବେଳେ ମୋତେ ତାଲା ପକାଇ ଭିତରେ ରହିଥିଲେ, ଆଉ ସେତେବେଳେ କ'ଣ ତାଙ୍କ ଦେହ ଅସୁସ୍ଥ ହୋଇନଥିଲା? ଯଦି ସେତେବେଳେ ତାଙ୍କ ଦେହ ଅସୁସ୍ଥ ହୋଇଥିଲା, ସେତେବେଳେ ସେ କାହିଁକି ଜଣେଇଲେଣି, ଏ ଭିଡ଼ିଓଟାକୁ କାହିଁକି ଡିକ୍ଲେୟାର୍ କଲେନି? ଆଉ ଯେତେବେଳେ ମୋତେ ଗେଟ୍ ଭାଙ୍ଗି ଭିତରକୁ ପଶାଇଲା, ମୁଁ ଗୋଟେ ଦିନ ହୋଇକି ଆଜି 2 ଦିନ ହେବ, କାଲି ରାତିଟା ମୁଁ କାଲି ରାତିରୁ ଆଜି ରାତି ମାନେ ହେଲା ଏବେ ସବୁ ଏତିକି ଦିନ ଭିତରେ ତାଙ୍କ ଦେହ ଏତେ ଖରାପ ହୋଇଗଲା ଯେ ସେ ଭିଡ଼ିଓ ବନେଇକି କହିଲେ କ'ଣ ନା ମୁଁ ଏତେ ଅସୁସ୍ଥ ଅଛି। ଯଦି ଅସୁସ୍ଥ ଅଛନ୍ତି ତାହେଲେ ଗୋଟେ କାମ କରନ୍ତୁ, ଯଦି ମୋତେ ମୁଁ ତାଙ୍କ ପାଇଁ ସୁରକ୍ଷିତ ନୁହେଁ ଭାବୁଛନ୍ତି, ପୋଲିସ ପ୍ରୋଟେକ୍ସନକୁ ଡାକନ୍ତୁ, ୱିଥ୍ ପୋଲିସ ପ୍ରୋଟେକ୍ସନ ସେ ମେଡ଼ିକାଲ ଯାଆନ୍ତୁ। ଦେଖନ୍ତୁ କବାଟ ତ ଖୋଲା ଅଛି, ଆପଣ ଟିକେ ଦେଖନ୍ତୁ କବାଟ ଖୋଲା ଅଛି, ମୁଁ କାହାକୁ ବି ବନ୍ଦୀ କରି ଏଠି ରଖିନି, କବାଟ ସମ୍ପୂର୍ଣ୍ଣ ଭାବେ ଖୋଲା ଅଛି, ସେ ସମ୍ପୂର୍ଣ୍ଣ ଭାବେ ଯିବା ଆସିବା କରିପାରିବେ, ଏଥିରେ କୌଣସି ବି ପ୍ରୋବ୍ଲେମ୍ ନାହିଁ, ମୁଁ କାହାକୁ ବି ଏଠି ବନ୍ଦୀ କରି ରଖିନି, ସେ ରହିବେ କହୁଛନ୍ତି ରୁହନ୍ତୁ। ଆଉ ଯେତେବେଳେ ଏଇଟା ଖୋଲା ଅଛି, ତା ପଟକୁ ସେ କାହିଁକି ତାଲା ଯାଇକି ରଖିଛନ୍ତି? ତାଲା ଖୋଲିକି ଆସୁନାହାନ୍ତି ପଦାକୁ, ଯାଉନାହାନ୍ତି ହସ୍ପିଟାଲ।